ତେବେ ପିଲାମାନେ ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାନ୍ସ କଥା ଡିସ୍କସନ୍ କରିବା, ଯାହାକି ସମସ୍ତେ ଜାଣନ୍ତି ଯେ ବର୍ତ୍ତମାନ ସମୟରେ ଯିଏକି ରହିଛନ୍ତି ନୂଆ ଶିକ୍ଷାମନ୍ତ୍ରୀ ହେବେ ରୋହିତ ପୂଜାରୀ। ତେବେ ଆମେ ଡିସ୍କସନ୍ କରିବା ରୋହିତ ପୂଜାରୀଙ୍କ ଜୀବନୀ ଏବଂ ପ୍ରକୃତରେ ସିଏ କେଉଁ ସବୁ ଆୱାର୍ଡ଼ ପାଇଛନ୍ତି। ଏହା ବ୍ୟତୀତ ଆମେ ଡିସ୍କସନ୍ କରିବା ତାଙ୍କର ଘର କେଉଁଠି, ପିତା ମାତା, ସବୁ କଥା ଆମେ ଆଜି ଡିସ୍କସନ୍ କରିବା। ତେବେ ଦେଖନ୍ତୁ, ପ୍ରଥମରେ ଦେଖନ୍ତୁ ଆପଣଙ୍କର ଯେଉଁ ବାୟୋଗ୍ରାଫି ଅଫ୍ ରୋହିତ ପୂଜାରୀଙ୍କ କଥା ଯଦି ଆମେ ଦେଖିବା, ତାହେଲେ ସେ ଜନ୍ମଗ୍ରହଣ କରିଥିଲେ 29/12/1973। ଅର୍ଥାତ୍ ରୋହିତ ପୂଜାରୀ ଯିଏକି ଜନ୍ମ ହୁଅନ୍ତି, ଆପଣଙ୍କର ତାଙ୍କର ଯଦି ଡେଟ୍ ଅଫ୍ ବାର୍ଥ କଥା କହିବେ, ତାହେଲେ 29/12/1973 ତାଙ୍କର ଜନ୍ମ। ଏବଂ ସେ ଜନ୍ମ ହୁଅନ୍ତି ଆପଣଙ୍କର, ଦେଖନ୍ତୁ ତାଙ୍କ ବାପାଙ୍କର ନାମ ଥିଲା ଆପଣଙ୍କର ରମେନ୍ଦ୍ର ପୂଜାରୀ। ଅର୍ଥାତ୍ ରୋହିତ ପୂଜାରୀ ଯିଏକି ଜନ୍ମ ହୁଅନ୍ତି, ଆପଣଙ୍କର ବର୍ନ ହେଉଛି ରମେନ୍ଦ୍ର ପୂଜାରୀ। ସେମିତି ଆପଣ ଯଦି ଦେଖିବେ ତାଙ୍କର ଘର କଥା ଯଦି ଆପଣମାନେ ଦେଖିବେ, ତାହେଲେ ସିଏ ଆପଣଙ୍କର ଦେଖନ୍ତୁ ଭୂତାପରା ଛକ, ଯାହାକି ଆପଣଙ୍କର ଯେଉଁଟାକି ରହୁଛି ସମ୍ବଲପୁର ଜିଲ୍ଲାରେ ଆପଣଙ୍କର ଗୋଟେ ବହୁତ ବଡ଼ ଜାଗା, ଯାହାକି ଭୂତପୁରା ଛକ। ତ ପୋଲିସ୍ ଷ୍ଟେସନ୍ ଯଦି ଆପଣ ଦେଖିବେ, ତାହେଲେ ପୋଲିସ୍ ଷ୍ଟେସନ୍ ହେଉଛି ଆପଣଙ୍କର ଦେଖନ୍ତୁ ଯାହାକି ଧାନୁପାଲି ସମ୍ବଲପୁର ଡିଷ୍ଟ୍ରିକ୍ଟ। ଅର୍ଥାତ୍ ଧାନୁପାଲି ସମ୍ବଲପୁର ଜିଲ୍ଲାରେ ଗୋଟେ ଜାଗା ଯେଉଁଠିକି ତାଙ୍କ ଘର ବା ତାଙ୍କର ପୋଲିସ୍ ଷ୍ଟେସନ୍। ତାପରେ ଆପଣଙ୍କର ଦେଖନ୍ତୁ, ଯାହାକି ପଲିଟିକାଲ୍ ପାର୍ଟି ଯଦି ଆପଣମାନେ ଦେଖିବେ, ତାହେଲେ ବିଜେଡ଼ି ବା ବିଜୁ ଜନତା ଦଳରୁ ସିଏ ଯାହାକି ପଲିଟିକାଲ୍ ପାର୍ଟିରୁ ବିଲଙ୍ଗ୍ସ କରନ୍ତି। ଏବଂ ଏଜୁକେସନ୍ କଥା ଯଦି ଦେଖିବେ, ତାହେଲେ ସିଏ ଆପଣଙ୍କର ବିର୍ଲା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଆପଣଙ୍କର ଦେଖନ୍ତୁ ବିର୍ଲା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା BITରୁ ସିଏ ଯାହାକି ଶିକ୍ଷା ଲାଭ କରିଛନ୍ତି ବା ପାଠ ପଢ଼ିଛନ୍ତି। ଏବଂ ଯଦି ଆପଣମାନେ ଦେଖିବେ, ତାହେଲେ ଦେଖନ୍ତୁ ତାଙ୍କର ଯଦି ଜୀବନୀ କଥା ଆମେ ଦେଖିବା, ତାହେଲେ ଦେଖନ୍ତୁ ରୋହିତ ପୂଜାରୀ ଇଜ୍ ଦ ରିପ୍ରେଜେଣ୍ଟେଟିଭ୍ ଅଫ୍ ଯାହାକି ରାଇଲଖଲ, ଯାହାକି ଆପଣଙ୍କର ସଭା କନଷ୍ଟିଚ୍ୟୁସନ୍ରୁ ସିଏ ଆପଣଙ୍କର ବିଲଙ୍ଗ୍ସ କରନ୍ତି। ଏବଂ ହି ଇଜ୍ ଏ ପଲିଟିକାଲ୍ ବା ପଲିଟିସିଆନ୍ ଫ୍ରମ୍ ଓଡ଼ିଶା ଅଫ୍ ଇଣ୍ଡିଆ। ଅର୍ଥାତ୍ ସେ ଭାରତର ଆପଣଙ୍କର ଜାଣନ୍ତି ବିଜୁ ଜନତା ଦଳ, ଯାହାକି ଆପଣଙ୍କର ଓଡ଼ିଶାର ଗୋଟିଏ ଆପଣଙ୍କର ଆଞ୍ଚଳିକ ଦଳ ବା ରିଜିଓନାଲ୍ ପଲିଟିକାଲ୍ ପାର୍ଟିରୁ ସେ ବିଲଙ୍ଗ୍ସ କରନ୍ତି। ହି ଇଜ୍ ଏ ମେମ୍ବର ଅଫ୍ ଦ ବିଜୁ ଜନତା ଦଳ ପଲିଟିକାଲ୍ ପାର୍ଟି। ହି ଇଜ୍ କରେଣ୍ଟଲି ଦ ଡେପୁଟି ଚିଫ୍ ୱାଇଫ୍ ଅଫ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ ଡେପୁଟି ଚିଫ୍ ଅଛନ୍ତି ଆପଣଙ୍କର ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଏବଂ ହି ଅଲ୍ସୋ ସର୍ଭଡ୍ ଏଜ୍ ଡେପୁଟି ଚିଫ୍ ୱାଇଫ୍ ଆପଣଙ୍କର ଯାହାକି ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇନ୍ 2014-2019। ଅର୍ଥାତ୍ 2014-2019 ମଧ୍ୟରେ ସେ ଯାହାକି ଡେପୁଟି ଚିଫ୍ ଅଛନ୍ତି। ତାପରେ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ତାଙ୍କର ଜନ୍ମ, ମୁଁ ଆପଣଙ୍କୁ କହିସାରିଛି ଯାହାକି 29/12/1973। ନ୍ୟାସନାଲିଟି ଆପଣମାନେ ଜାଣନ୍ତି ଇଣ୍ଡିଆନ୍। ଏବଂ ଆପଣ ଦେଖନ୍ତୁ ପଲିଟିକାଲ୍ ପାର୍ଟି ଯାହାକି ସେ ବିଲଙ୍ଗ୍ସ କରୁଛନ୍ତି ବିଜୁ ଜନତା ଦଳରୁ। ତାପରେ ଚିଲ୍ଡ୍ରେନ୍ ଯଦି ଦେଖିବେ, ତାଙ୍କର ଜଣେ ପୁଅ ଆଉ ଜଣେ ଝିଅ ଅଛନ୍ତି। ତାଙ୍କର ପୁଅଙ୍କର ନାମ ହେଉଛି ସନ୍ ରିତିଫ୍ ଏବଂ ଆପଣ ତାଙ୍କର ଝିଅ ହେଉଛନ୍ତି, ଡଟର୍ ହେଉଛନ୍ତି ଆପଣଙ୍କର ଦେଖନ୍ତୁ ରିଷିକା। ତାପରେ ଆପଣ ଦେଖନ୍ତୁ ଯଦି ଆପଣମାନେ ପ୍ୟାରେଣ୍ଟସ୍ କଥା ଦେଖିବେ, ମୁଁ ଆପଣଙ୍କୁ କହିଛି ଫାଦର୍ ହେଉଛନ୍ତି ଶ୍ରୀ ଯାହାକି ଆପଣଙ୍କର ନରେନ୍ଦ୍ର ଆପଣଙ୍କର ପୂଜାରୀ ବା ନମେନ୍ଦ୍ର ପୂଜାରୀ। ଏବଂ ତାଙ୍କର ରେସିଡେନ୍ସ ଯଦି ଦେଖିବେ ଆପଣଙ୍କର ବରମା ହାଉସ୍ ଆପଣଙ୍କର ଦେଖନ୍ତୁ ଭୂତାପରା ଛକ ପୋଲିସ୍ ଷ୍ଟେସନ୍ ବି ମଧ୍ୟ ମୁଁ ଆପଣଙ୍କୁ କହିଛି ସମ୍ବଲପୁର ଡିଷ୍ଟ୍ରିକ୍ଟରୁ। ପାଠ ପଢ଼ିଛନ୍ତି ସେ ଦେଖନ୍ତୁ ବିର୍ଲା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଆପଣଙ୍କର ମେସ୍ରାରୁ। ଏବଂ ପ୍ରଫେସନ୍ ହେଉଛନ୍ତି ସେ ଜଣେ ପଲିଟିସିଆନ୍। ଆୱାର୍ଡ଼ ଯଦି ଆପଣମାନେ ଦେଖିବେ, ସେ ଆୱାର୍ଡ଼ ପାଇଥିଲେ ଟାଇମ୍ ପାୱାର ମ୍ୟାନ୍ ଅଫ୍ ଦ ଇୟର୍ 2019। ଅର୍ଥାତ୍ ଏହା ଗୋଟିଏ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଅଟେ, କାରଣ ଦେଖନ୍ତୁ ଯେହେତୁ ନୂଆ ଶିକ୍ଷାମନ୍ତ୍ରୀ ପରିବର୍ତ୍ତନ ହେବାକୁ ଯାଉଛନ୍ତି, ତେଣୁ ଏହା ଜାଣିବା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ସେ ଯେଉଁ ଆୱାର୍ଡ଼ ପାଇଛନ୍ତି ତା ନାମ ହେଉଛି ଟାଇମ୍ ପାୱାର ଅଫ୍ ଦ ମ୍ୟାନ୍ ଇୟର୍ 2019। ତେବେ ଆପଣମାନେ ଦେଖନ୍ତୁ ଯାହାକି ମୁଁ ଆପଣମାନଙ୍କୁ ବର୍ତ୍ତମାନ ସମୟରେ ରିସେଣ୍ଟ ଯେଉଁ ଆପଣଙ୍କର ଶିକ୍ଷାମନ୍ତ୍ରୀ ହେଉଛନ୍ତି ସମ୍ବଲପୁର ଜିଲ୍ଲାର ରୋହିତ ପୂଜାରୀ, ତାଙ୍କର ବାୟୋଗ୍ରାଫି ତାଙ୍କର ଜୀବନୀ ପୁରାପୁରି ଡିଟେଲ୍ସରେ ଆପଣମାନଙ୍କ ଆଗରେ ମୁଁ ଏନାଲିସିସ୍ କଲି। ଏବଂ ସବୁଠାରୁ ବଡ଼ କଥା, ଖୁବ୍ ଶୀଘ୍ର ଯାହାକି ନୂଆ ଶିକ୍ଷାମନ୍ତ୍ରୀ ଆପଣଙ୍କର ହେଉଛନ୍ତି ସମ୍ବଲପୁର ଜିଲ୍ଲାର ଯିଏକି ରୋହିତ ପୂଜାରୀ। ତେବେ ନିଶ୍ଚିତ ରୂପରେ ଯେହେତୁ ଆପଣଙ୍କର ଏତେ ଭଲ ଶିକ୍ଷିତ ବ୍ୟକ୍ତି, ଦେଖାଯାଉ କ'ଣ ହେଉଛି ପ୍ରକୃତରେ, ଯେଉଁ ଶିକ୍ଷା କ୍ଷେତ୍ରର ଯେଉଁ ସୁଧାର ନୀତି ଆସୁଛି ନା ନାହିଁ, ନା ପୁଣି ଥରେ ମାନ୍ୟବର ଶିକ୍ଷାମନ୍ତ୍ରୀ ଯେଉଁ ସମୀର ରଞ୍ଜନ ଦାସଙ୍କ ଭଳିଆ ଇଏ ମଧ୍ୟ ହେଉଛନ୍ତି, ଆପଣମାନେ କମେଣ୍ଟ କରନ୍ତୁ। ତେବେ ଆଶା ରଖୁଛି ଆଜିର ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଏହିଭଳି ସବୁବେଳେ ଲେଟେଷ୍ଟ ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।